ଭାଇ ଓ ଭଉଣୀ ନମସ୍କାର। ଦୀର୍ଘ 1 ବର୍ଷରୁ ଅଧିକ ସମୟ ଧରି ମହାମାରୀ କରୋନା ସାରା ବିଶ୍ୱରେ ନିଜର କାୟା ବିସ୍ତାର କରି ଭୟାବହ ରୂପ ନେଇ ଚାଲିଛି। ଏବେ ତାର ଦ୍ୱିତୀୟ ଲହର ଆରମ୍ଭ କରିଦେଇଛି। ଏହାର ପ୍ରଭାବରେ ଦେଶର ଅନେକ ରାଜ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏହା ଆମ ଓଡ଼ିଶାରେ ମଧ୍ୟ ପ୍ରଭାବ ପକାଇଅଛି। କରୋନା ତୃତୀୟ ଲହର ଓଡ଼ିଶାର ସ୍ଥିତି ବିଗାଡ଼ିବା ପୂର୍ବରୁ ଆସନ୍ତୁ ଆମେ ସମସ୍ତେ ସତର୍କ ହୋଇ ଯିବା। କରୋନା ସଂକ୍ରମଣ ରୋକିବାକୁ ହେଲେ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା। ଭଲ ଭାବରେ ମାସ୍କ ପିନ୍ଧିବା। ମାସ୍କକୁ ନାକ ଏବଂ ପାଟିରେ ଘୋଡ଼ାଇ ରଖିବା। ଅଯଥା ବାହାରକୁ ଯିବା ନାହିଁ। ଯଦି ଆମେ ବାହାରକୁ ଯାଉଛୁ ତାହେଲେ ମାସ୍କ ପିନ୍ଧି ବାହାରକୁ ଯିବା। ଯଦି ଆମେ ବାହାରକୁ ଯାଉଛୁ ତାହେଲେ ଗହଳି ନ କରି ସାମାଜିକ ଦୂରତ୍ୱ ରକ୍ଷା କରିବା। ବାହାରୁ ଘରକୁ ଆସିବା ମାତ୍ରେ ଭଲ ଭାବରେ ସାବୁନରେ ହାତ ଧୋଇ ସାନିଟାଇଜର କରିବା। ଏହି କରୋନାକୁ ହରାଇବା ପାଇଁ ହେଲେ ସବୁବେଳେ ଆମେ ମାସ୍କ ବ୍ୟବହାର କରିବା। ମାସ୍କ ପିନ୍ଧିବା ଓ କରୋନାକୁ ଏଡ଼ାଇବା। ଏହି ଦ୍ୱିତୀୟ ଲହର କରୋନା ବିଶେଷ ଭାବରେ ଯୁବପିଢ଼ିମାନଙ୍କୁ ଆକ୍ରାନ୍ତ କରିବାରେ ଲାଗିଛି। ଏଣୁ ମୋର ଅନୁରୋଧ, ଯୁବପିଢ଼ିମାନେ ଅଯଥାରେ ବାହାରେ ବୁଲନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆସନ୍ତୁ ଆଜି ସମସ୍ତେ ଶପଥ ନେବା, ମାସ୍କ ପିନ୍ଧିବା ଓ କରୋନାକୁ ଏଡ଼ାଇବା। ଏହି କରୋନାକୁ ଜିତିବାକୁ ହେଲେ ଆମେ ସମସ୍ତେ ମାସ୍କ ପିନ୍ଧିବା, ଘରେ ରହିବା, ହାତ ଧୋଇବା, ସାନିଟାଇଜର କରିବା। ତେବେ ଯାଇ ଆମେ କରୋନାଠୁ ଜୟ କରିପାରିବା। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।